ଗାଁରେ ବସିଛି ହସ୍ତଚାଳିତ ଏକ ମେସିନ୍। ବିନା ବିଜୁଳି ଓ ବିନା ଇନ୍ଧନରେ ସହଜରେ ଏହାକୁ ଚଳାଉଛନ୍ତି ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ କରଡ଼ା ଗାଁର ଆଦିବାସୀ ମହିଳା। ଏଥିରେ ଚାପ ସୃଷ୍ଟି କରି ତିଆରି ହେଉଛି ମଞ୍ଜି ବିହୀନ ତେନ୍ତୁଳି କେକ୍। ଫଳରେ ଯେଉଁ ତେନ୍ତୁଳି କେଜି ପ୍ରତି 30 ଟଙ୍କାରେ ବିକ୍ରି ହେଉଥିଲା ସାମାନ୍ୟ ମୂଲ୍ୟ ଯୋଗ ଓ ଅର୍ଦ୍ଧ ପ୍ରକ୍ରିୟାକରଣ ପରେ ସେହି ତେନ୍ତୁଳିର ଦାମ 4 ଗୁଣା ବଢ଼ିଯାଇଛି। ଗାଁରେ ପ୍ରସ୍ତୁତ ହେଉଥିବା ତେନ୍ତୁଳି କେକ୍ କେଜି ପ୍ରତି 120 ଟଙ୍କାରେ ବିକ୍ରି ହୋଇଯାଉଥିବାରୁ ମହିଳା ଗୋଷ୍ଠୀ ଅଧିକ ତେନ୍ତୁଳି କିଣି ସଂରକ୍ଷିତ ରଖୁଛନ୍ତି ଓ ବ୍ୟବସାୟକୁ ବଢ଼ାଉଛନ୍ତି। ଆମ ଗାଁରେ ତେନ୍ତୁଳି ପ୍ରଚୁର ଅଛି, ଆଉ ଆମ ଗାଁରେ କେକ୍ ବନାଉଛୁ, କେକ୍ ବନେଇକି ଆଦିବାସୀ ମେଳା ମାନଙ୍କୁ ନଉଛୁ, ରାୟଗଡ଼ା ଗୁଣପୁର ଆଉ ଭୁବନେଶ୍ୱର ଏମିତି ନଉଛୁ। ସେଠି ବିକ୍ରୟ ବେଶୀ ହେଉଛି ଆଉ ସେଲିଂ ବି ଆମର ବହୁତ ହେଲା, ବହୁତ ହବାରୁ ଏବେ ଆମେ ପ୍ରଚୁର ତେନ୍ତୁଳି କିଣିବା ପାଇଁ ଇଚ୍ଛା କରୁଛୁ। ତେନ୍ତୁଳି ଚୋପା ଛଡ଼େଇକି ଆଉ ମଞ୍ଜି କାଢିକି କେକ୍ ବନଉଛୁ ଆଉ ବାହାରେ କରୁଛୁ। 30 ସ୍ୱୟଂ ସହାୟକ ଦଳର 300 ସଦସ୍ୟଙ୍କୁ ନେଇ ଗଡ଼ା ଯାଇଛି ବନଧନ ବିକାଶ କେନ୍ଦ୍ର। ଦଳର ସଦସ୍ୟମାନେ ଗାଁ ଗାଁରୁ ଚୋପାଯୁକ୍ତ ତେନ୍ତୁଳି କିଣି ଆଣି ସଂରକ୍ଷିତ କରୁଛନ୍ତି, ପରେ ସେଥିରୁ ଚୋପା ଛଡ଼ାଇବା ସହିତ ବାହାର କରୁଛନ୍ତି ମଞ୍ଜି। 1998 ପୂର୍ବରୁ ସେମାନେ କେବଳ ସଞ୍ଚୟ ଓ ଋଣ ନେଣଦେଣ କାର୍ଯ୍ୟକଳାପରେ ସୀମିତ ଥିଲେ, ପରେ ହଳଦୀ, ମାଣ୍ଡିଆ ଧାନ କାଙ୍ଗୁ ଓ ଜହ୍ନାର କିଣାବିକାରେ ପାଦ ଥାପିଲେ। ଶେଷରେ ଅଧିକ ଲାଭ ପାଇଁ ଆରମ୍ଭ ହେଲା ସାମୂହିକ ତେନ୍ତୁଳି ବ୍ୟବସାୟ। ଏବେ ମଞ୍ଜି ବିହୀନ ତେନ୍ତୁଳିର ବ୍ୟବସାୟ ସେମାନଙ୍କୁ ଅଧିକ ଲାଭ ଦେଉଥିବା କୁହାଯାଉଛି। ଯେହେତୁ ଆମେ କଡ଼ା ଗ୍ରାମରେ 1998 ମସିହାରେ ଗ୍ରୁପ ଗଠନ କରିଥିଲୁ, ଯେହେତୁ ଆମ ମା ମାନେ କିଛି ଜାଣିନଥିଲେ, କିଛି କିଛି ଚାନ୍ଦା କଲସନ କରି ବାନ୍ଧୁଥିଲୁ, ଯେହେତୁ ଭାବିଲୁ ଯେ କ'ଣ କଲେ ଆମେ ଉନ୍ନତିମୂଳକୁ ଯିବା, ହେଲେ ଭାବିଲୁ ଯେ ତେନ୍ତୁଳି ଆମର ପ୍ରଚୁର, ତେନ୍ତୁଳି କିଣିବା। ତେନ୍ତୁଳି କିଣିଲୁ, ମନେ କରନ୍ତୁ ତେନ୍ତୁଳି ଆମେ 30 ଟଙ୍କା 35 ଟଙ୍କାରେ କିଣିଲେ, ଆମେ କେକ୍ ବନେଇକିରି ଛାଡ଼ିଲେ 100 ଟଙ୍କାରେ 120 ଟଙ୍କାରେ ବିକ୍ରୟ କରୁଛୁ, କିଛି ଆମେ ଲାଭ ପାଉଛୁ। ପ୍ରକ୍ରିୟାକୃତ ତେନ୍ତୁଳି ବ୍ୟବସାୟ ମହିଳାମାନଙ୍କୁ ସଶକ୍ତ କରିବା ସହିତ କରାଇଛି ସ୍ୱାବଲମ୍ବୀ। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।